ସେ ଯୋଉ ହୃଦୟ ବିଦାରକ ଦୃଶ୍ୟ ଯେହେତୁ ଆମେ ପାଖରେ ଥିଲୁ ନିୟରେଷ୍ଟରେ ଥିଲୁ ନିୟରରେ ଥିଲୁ ଯେତେବେଳେ ବାଣଟା ଯେତେବେଳେ ବିସ୍ଫୋରଣ ହେଲା ସେଇ ସମୟ ଭିତରେ ଆମେ ଆସିଲୁ ଦୌଡ଼ିକିରି ଆସିଲା ପରେ ଗୋଟେ ସ୍ତ୍ରୀ ଲୋକ ଆଉ ତା ଝିଅ ଟିକେ ଧରିକିରି ସେ ଦୌଡ଼ୁଥାନ୍ତି କ'ଣ ହେଇଛି ନା ଆଜ୍ଞା ସେଠି ବାଣ ଫୁଟୁଛି ତାପରେ କିଛି ସମୟ ପରେ ଗୋଟିଏ ମିନିଟ୍ ଯାଇନି ତାପରେ ଦୁଇ ଜଣ ଦୌଡ଼ି କହିଲେ ସାର୍ ସେଠି କରେ ଲୋକ ମରିଗଲେଣି ପୋଡ଼ିଗଲେଣି ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲା ବେଳକୁ ଗୋଟେ ସାତ ଆଠ ବର୍ଷର ପିଲାଟି ଜଳୁଛି ମାଲ ଗୋପାଲ କହିକିରି ସେ ଯେତେବେଳେ ବିକଟାଳ ଶବ୍ଦ କରୁଛି ଆମେ ତାକୁ ସାଙ୍ଗେ ସାଙ୍ଗେ ହାତରେ ମଳିକିରି ସେ ପିଲାଟିକି ନିଭେଇଲୁ ନିଆଁଟାକୁ ନିଆଁକୁ ଲିଭେଇକି ତାକୁ କାଢ଼ିକିରି ଆମର ଯିଏ ସେକେଣ୍ଡ ଅଫିସର ମୋର ଯିଏ ଥିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ହ୍ୟାଣ୍ଡ ଓଭର କଲି ସେ ତାକୁ ନେଇକିରି ସେ କରେ ପ୍ରାଇଭେଟ ଅଟୋ ଦେହରେ ତାକୁ ମେଡିକାଲ ସିଫ୍ଟ କରିଦେଲେ ତାପରେ ମୁଁ ଯେତେବେଳେ ଦୌଡ଼ିକିରି ଆସିକି ଦେଖିଲି ଏକରକୁ ଆସିସାରିଲି ଏକରେ ଜୋର ଜଳୁଛି ନିଆଁ ସାଙ୍ଗେ ସାଙ୍ଗେ ଆମର ପୁରୀ ଫାୟାର ଷ୍ଟେସନ ଆସିକିରି ସେ ନିଆଁଟାକୁ ଆୟତ କଲେ ନିଭେଇଲେ ତାପରେ ଏକରେ ଆସିଲୁ ଯେଉଁ ଦୁଇ ଜଣ ପୁରା ସିରିୟସ୍ ହେଇଯାଇଛନ୍ତି ଟୋଟାଲି 70%ରୁ ଏଭବ୍ ପଡ଼ିଯାଇଛନ୍ତି ଆମେ ଭାବିଲୁ ସେ ଯେଉଁ ଅବସ୍ଥାରେ ଅଛନ୍ତି ଯେ ଜଣେ ଲୋକ ତାକୁ ଉଠାଇବା ସମ୍ଭବପର ନୁହେଁ ତେଣୁ ପବ୍ଲିକଙ୍କ ସହାୟତା ଏତେ ମିଳିଲା ଆମକୁ ଯେ ସେମାନେ ଆମକୁ ଏତେ କୋଅପରେଟ୍ କଲେ ସେମାନଙ୍କୁ ଆମେ ଧନ୍ୟବାଦ ଦେବୁ ଏବଂ ଆମ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ଆମେ ସାଲ୍ୟୁଟ୍ କରୁଛୁ ସେମାନେ ଆମକୁ ଏତେ ସହଯୋଗ କଲେ ଯିଏକି ସେମାନେ ସେ ଦୁଇ ଜଣଙ୍କୁ ଆମ୍ବୁଲାନ୍ସରେ ପଠାଇଲୁ କେଉଁଠିକି ନା ମେଡିକାଲ ମେଡିକାଲ ପଠାଇକିରି ତାପରେ ଆମେ ରେସ୍କ୍ୟୁ ଅପରେସନ୍ କଲୁ କେଉଁଠି ନା ପାଣି ଦେହରେ କାଳେ ଯେ ଲୋକାଲ ଯେହେତୁ କହୁଛନ୍ତି ଏଇ ଯେଉଁ କ'ଣ ମାନେ ଏଇ ଯେଉଁ ସ୍ଥାନୀୟ ଲୋକ ଯେତିକି ପଡ଼ିଯାଇଥିଲେ ସେମାନଙ୍କର କିଛି କମ୍ପ୍ଲେନ୍ ଆସିଲା ନାହିଁ ତାପରେ ଆମେ ଚିନ୍ତା କଲୁ ଯଦି ସେ ଜାଗାରୁ କମ୍ପ୍ଲେନ୍ ନ ଆସିଲା କାଳେ ପବ୍ଲିକ କିଏ ଜଣେ ଦୁଇ ଜଣ ପ୍ରାୟ ଆସନ୍ତି ବାହାରକୁ ବୁଲିବା ପାଇଁ କାଳେ ସେମାନେ ରହିଯାଇଥିବେ କି କାଳେ ଡେଇଁକି ନା ସେ ଯେଉଁ ଦୁଇ ଜଣ ଲୋକ ଯେଉଁ ପାଣିରେ ବୁଡ଼ି ଯାଇଥିଲେ ଯେହେତୁ 70% ଏଭବ ପଡ଼ିଯାଇଥିଲେ ସେ ପାଣି ଭିତରେ ପଶିକିରି ଡାକୁଥାନ୍ତି କାହିଁକି ନା ସେମାନେ ଆଉ ଉଠିବା ପାଇଁ ସେମାନଙ୍କର ଆଉ ସାମର୍ଥ୍ୟ ନାହିଁ ଯେହେତୁ ସେ ଏତେ 70%ରୁ ଏଭବ ପଡ଼ିଯାଇଛନ୍ତି ତେଣୁ ତାଙ୍କୁ ଆମେ ହାତରେ ଉଠାଇକିରି ତାଙ୍କୁ ରେସ୍କ୍ୟୁ କରିକିରି ତାଙ୍କୁ ବି ସିଫ୍ଟ କଲୁ ତାପରେ ଆମେ କ'ଣ କଲୁ ନା ଦେଖିଲୁ କାଳେ ପବ୍ଲିକ ବାହାର ଲୋକ କିଏ ଯଦି ବା ଚନ୍ଦନ ଯାତ୍ରା ପାଇଁ ଦେଖିବାକୁ ଆସିଥାନ୍ତି କାଳେ ସେମାନେ ରହିଗଲେ କି ସେମାନଙ୍କର ତ ଆଉ କେହି କମ୍ପ୍ଲେନ୍ କରିବା ପାଇଁ ନାହାନ୍ତି ସେମାନଙ୍କୁ ଖୋଜିବା ପାଇଁ କାଲି ରାତି 3 ଯାଏଁ ତାଙ୍କୁ ରେସ୍କ୍ୟୁ ଅପରେସନ୍ ଆମେ କରାଗଲା କରାଗଲା ପରେ କୌଣସି ସନ୍ଧାନ ନ ପାଇକିରି ଆମର DFO ନାରାୟଣ ଚନ୍ଦ୍ର ଦାସ EFO ପ୍ରସନ୍ନ ବେହେରା ଏ ଆଉ ଫାୟାର ଅଫିସର ଆମର ହେଉଛନ୍ତି ଟିକେ ତ୍ରିଲୋକଲୋଚନ ବାବୁ ଟିକେ ବାବୁ ତାଙ୍କ ପରାମର୍ଶ କ୍ରମେ କଟକରୁ ମଗେଇଲୁ କେଉଁଟାକ ନା ଆମର ଯେଉଁ ମାନେ ଅଣ୍ଡର ୱାଟର ଆଉ ସର୍ଚ୍ଚ କ୍ୟାମେରାଟା ମଗେଇକିରି ବର୍ତ୍ତମାନ ତାକୁ ଅପରେସନ୍ ଜାରି ରହିଛି ତେଣୁ ଏପର୍ଯ୍ୟନ୍ତ କୌଣସି ଡେଡ୍ ବଡି କିମ୍ବା କୌଣସି ଆଜ୍ଞା କାଲିର ଘଟଣା ଏପର୍ଯ୍ୟନ୍ତ ଆମ ଆଖି ଆଗରୁ ବା ଆମ ମାନସ ପଟରୁ ଏପର୍ଯ୍ୟନ୍ତ ବି ଲିଭି ନାହିଁ କି ଆମକୁ ନା ଆଉ ନିଦ ହେଉନାହିଁ ତେଣୁ ଆମେ ସେଇ ଦୃଶ୍ୟ ଗୁଡ଼ାକ ଦେଖିକିରି ଆମେ ବର୍ତ୍ତମାନ ଅପରେସନ୍ ଜାରି ରଖିଛୁ କାଳେ କିଏ ରହିଯାଇଥିବ ପୁରୀ ସହର ଯେ ଦେଖିବେ ବର୍ତ୍ତମାନ ମାନେ ଭାରତରେ ବର୍ତ୍ତମାନ ଯେଉଁ କୁହାଯାଉଛି ଆମର ଐତିହ୍ୟ କରିଡ଼ର ରହିଛି ପୁରୀରେ ପରିକ୍ରମା ପ୍ରକଳ୍ପ ହୋଇଛି କାଲି ବି ମଧ୍ୟ ଯେଉଁ ବାଣ ଯେଉଁ ଫୁଟିଛି ସେଟା ପରିକ୍ରମା ପ୍ରକଳ୍ପ ଭିତରେ ଗୋଟେ ପ୍ରୋଜେକ୍ଟରୁ ବାଣ ଫୁଟିଯାଇଛି କାଲି ଯେଉଁ ଏଇ ଅଘଟଣ ଘଟିଛି ନରେନ୍ଦ୍ର ପୋଖରୀରେ ତ ପୁରୀ ସହର ଗୋଟେ ମେଡିକାଲ କଲେଜ ଖୋଲିଛି ଆପଣମାନେ ସମସ୍ତେ ଜାଣିଥିବେ ସେଇଟା ହେଲା ଆମର ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ନାଁଟା ବହୁତ ବଡ଼ ଜଗନ୍ନାଥଙ୍କ ନାଁ ଦିଆହେଇଛି କିନ୍ତୁ ଦେଖିବେ କୌଣସି ବିଭାଗ ସେ କାର୍ଡିଓଲୋଜି ବିଭାଗ ହଉ କି ସେ ନ୍ୟୁରୋସର୍ଜରୀ ବିଭାଗ ହଉ କି ସେ ଯାହା ବି ମାନେ ଆମର ଅର୍ଥୋପେଡିକ ବିଭାଗ କିଛି ନାହିଁ କେବଳ ପିଲା ଜନ୍ମ ହେଉଛନ୍ତି ମାତୃ ଯେଉଁ ମା ଆଉ ଶିଶୁ ୱାର୍ଡ ଅଛି ଆଉ ବିଲେଇ କାମୁଡ଼ି ଦେଲେ ଯେଉଁ ଇଞ୍ଜେକ୍ସନ୍ କି ମାଙ୍କଡ଼ କାମୁଡ଼ି ଦେଲେ ଇଞ୍ଜେକ୍ସନ୍ ସେତିକି ଅଛି ତା ଛଡ଼ା ଆପଣ ଯଦି ଛୋଟିଆ ଆମକୁ ଯଦି ନଖ ବି ଉପୁଡ଼ିଯିବ ସେଇଟା ଟିକେ ନାକୁ ସିରିୟସ୍ ହେଇଗଲା ସାଙ୍ଗେ ସାଙ୍ଗେ ଲେଖିଦେଉଛନ୍ତି କଟକ ରିପୋର୍ଟ ଟୁ କଟକ ନହେଲେ ନାହିଁ ଏମ୍ସ SCB ନହେଲେ କ୍ୟାପିଟାଲ ହସ୍ପିଟାଲ ତାହେଲେ ଆମେ କ'ଣ ମୋ କହିବା କଥା ଏଡ଼େ ବଡ଼ ଯେଉଁ ମେଡିକାଲ କଲେଜ ଯେଉଁ ଆଇ କାର୍ଡ ପକେଇ ବୁଲୁଛନ୍ତି ଏ କ'ଣ ତାହେଲେ ଆମେ କେମିତି ଭାବିବା ଯେ ବର୍ତ୍ତମାନ ଏଇଟା ମେଡିକାଲ କଲେଜ ବୋଲି ଏଇଟା ମେଡିକାଲ କଲେଜ ହେବା ନା ଏଇଟା ଆମେ ଭାବିବା ଗୋଟେ ଉପାନ୍ତ ଅଞ୍ଚଳର ଗୋଟେ ଯେଉଁ ପ୍ରାଇମେରୀ ମେଡିକାଲ ବୋଲି ଆମେ ତାକୁ ଭାବିବା ସେଇଥିରୁ ସରକାର ଏଇଟା ଚିନ୍ତା କରିବା ଦରକାର ଯେ ଯଥାଶୀଘ୍ର ବର୍ତ୍ତମାନ ପୁରୀଶ୍ୱର ଗୋଟେ ଅତ୍ୟାଧୁନିକ ମେଡିକାଲ କଲେଜ ଯଥାଶୀଘ୍ର ସେଟା କାର୍ଯ୍ୟକାରୀ କରାଯାଉ ଡକ୍ଟର ମଧ୍ୟ ଏଠି ରୁହନ୍ତୁ ପାଖାପାଖି 25-30 ଜଣ ଗୁରୁତର ହୋଇଛନ୍ତି ତା ଭିତରୁ ବହୁତ ଅଭାବୀ ଲୋକ ଅଛନ୍ତି ବହୁତ ଦୁଃଖୀ ଲୋକ ଗୋଟେ ସ୍ତ୍ରୀ ତାର ସ୍ୱାମୀ ଘର ହେଇଛି ଗୋଟେ ମା ତାର ପୁଅକୁ ହରାଇଛି ମାନେ ଏଭଳିଆ ବହୁତ ଦୁଃଖଦାୟକ ମାନେ ପରିସ୍ଥିତି କଣ୍ଡିସନ କାଲି ତିଆରି ହେଇଛି ଡେଥ୍ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଆମେ ଯାହା ଭାବୁଛୁ ସେମାନେ ଡିକ୍ଲେୟାର କରୁନାହାନ୍ତି କିନ୍ତୁ ଆମେ ଯେତିକି ଅନୁମାନ କରୁଛୁ 4 ଜଣ ମରିଗଲେଣି ଦୁଇଟା ଛୋଟ ଛୋଟ ପିଲା ଆଉ 2 ବଡ଼ ଲୋକ ମରିଛନ୍ତି ବୋଲି ଆମ ପାଖରେ ଖବର ଅଛି ଆଉ ବି ଲାଗୁଛି ବି ବୋଧେ ଆଉ ଡେଥ୍ ସଂଖ୍ୟା ବଢ଼ିପାରେ କିନ୍ତୁ ଏମିତି ଆଗକୁ ଯଦି ବି କୌଣସି ଘଟଣା ହେଉଛି ଆମେ ଡେଥ୍ ସଂଖ୍ୟା ନ ବଢ଼ୁ ଆମେ ଚାହୁଁଛୁ ଯେହେତୁ ପୁରୀର ଏତେ ନାଁ କରୁଛନ୍ତି ପୁରୀକୁ ନେଇକି ସରକାର ଆଜି ବାହାବା ନଉଛନ୍ତି ଏବେ ଆଡ଼ଭର୍ଟାଇଜ୍ କରୁଛନ୍ତି ତ ସେ ଆଡ଼ଭର୍ଟାଇଜ୍ ଭିତରେ ମଧ୍ୟ ସେ ମେଡିକାଲ କଲେଜଟାକୁ ବି ପୁରାନ୍ତୁ ଯେଉଁ ମେଡିକାଲ କଲେଜ ଲୋକମାନେ ଉଚିତ ସ୍ୱାସ୍ଥ୍ୟ ସେବା ପାଇବେ ରାଜୁ ରାୟ ସମସ୍ତେ ଭଲ ଥିଲେ ସେଇଠି ତ 10-12 ଜଣ ଆମ ସାହିର 10-12 ଜଣ ଦେବ ବୋଲି ଗୋଟେ ପିଲା ଚନ୍ଦନ ମିଟୁ
नीलु बोली गोटे पिला बबुलु घागुड़ी केते पिला केते राजुडा मो मरीची ता पुओ कौन आउ ना बोली बार चौदह वर्ष रोटे सबुदिन से जाकि देखिकी आसंत काली भी जाते ले देखी हाँ कहते तो आम कौन जानी किस बाण थोड़ा देख सबुदिन सी कि बाप पु जाती मोटू दोकान ग्रीन मटर दिटा ने बसिक देखिकी आसती सबुदिन रात मो दोकान चोबे देखिए काली भी जाते आमे खबर पाई दौड़ी गल दसटा पांच कि दस हब साइर से कई जान ना मुझे दौड़ की गली गोटे लोक आसी गला तुम साइर सब पिला पोड़ी गले बमिंग फुटिला कहले बाण कथा कही जानी ना कहले बमिंग हम साई सारा दौड़ी गला सब तो आम साई पिला आमर मामू पु भी मोर छोड़े जा केमिति आमे जानिबु सेटा पब्लिक तदंत करिवे मीडिया आपन सारे केते जण आम साईर दस बार जण समते सीरियस अछन सेटा आमे देखिनु आमे बस चाप देखिया को जिबाटा बाप पुओ देखिचु बाण नै कि थोयाटा आमे देखिनु केमिति कहिबु मिछो कथा किंतु सीए तो एते भलो जी जीव बोलो कहिबो से कर देबो परिवार आउ ता झियो ता स्त्री स्त्री ता पाखे रे अछि झियो ता से पड़े अछि हमरो अच्छा ताको जेतु टली चली परिवार पर ताको परिवार को मतलब किछ सहायता दरकार नियाति निश्चिंत सरकार रु ताको किछ सहायता न मिलिया दरकार दर बुआ सुनी झियो टे स्त्री टे निश्चिंत ताको समस्त के सहाय मिलिया दरकार सरकार तरफ रु खाली जणु को आमे कहबु 10 जण खबर पूरा सीरियस आम साई रु तक पिला कह मिटू भोई गोटे देव स्वाई गोटे चंदन भोई ता पु नूतन भोई आउ मंट जाइ मंट राजू राय ये पुओटा ना कौन मो मन पड़ूनी अजु राय पुओ ना सीए दृश्य देखिले कई रही पारे ना आम कौन रही आम रही पार तो दूर कथा सबुत पिला भी आम साईर आउ देखिक साई गोटा सारा राति सारा आम कई खाया पीए तो रोषेवास चूली जड़ा कह साई को भितर देखिए आउरी सीरीयस गोटे गोटे पर तीन जन देव पु देव भाई देव देव ये राजू राजू पु सेठ गला हरी चंदन आम पु गोटे गोटे फैमिली तीन चार जन लेखा सबू तक पी भल घागुड़ी बबुलू बबुलूर जोड़े झील तार हाथ कटि जा गोटे पिलार सी भी सीरीयस कि बंचा न बचा ठीक नहीं।